ଭୋଟର ତାଲିକାରେ ଗଫଲତି। ତାଲିକା ପ୍ରସ୍ତୁତିରେ ବ୍ୟାପକ ଘୋଟାଲା। ସଠିକ୍ ଭୋଟରଙ୍କ ନାଁ ତାଲିକାରେ ନାହିଁ। ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ଦସ୍ତାବିଜ ରଖି ଶାସକ ବିଜେଡି ସରକାରକୁ ନିଶାନା କରିଛି ବିଜେପି। ବିଜେପି ଅଭିଯୋଗ କରିଛି ଚୂଡ଼ାନ୍ତ ତାଲିକା ପ୍ରକାଶନ ତାରିଖ ପରେ ବି କାହିଁକି ପ୍ରକାଶ ପାଉନି ଡ୍ରାଫ୍ଟ ଭୋଟର ତାଲିକା। ସଂରକ୍ଷଣରେ ପରିବର୍ତ୍ତନ ହେଉଛି, ତେଣୁ ଭୋଟର ଲିଷ୍ଟରେ ମଧ୍ୟ ପରିବର୍ତ୍ତନ ହେବ ବୋଲି କହି ଜିଲ୍ଲାପାଳମାନେ ଟାଳଟୁଳ ନୀତି କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଯାଜପୁର ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ କେବେ ପ୍ରକାଶ ପାଇବ ଭୋଟର ଲିଷ୍ଟ? ଭୋଟର ଲିଷ୍ଟ ମାଗିଲେ ମଧ୍ୟ ଜିଲ୍ଲାପାଳ ଏବଂ ବିଡିଓମାନେ ଲିଷ୍ଟ ହସ୍ତାନ୍ତର କରୁନାହାନ୍ତି। ଡ୍ରାଫ୍ଟ ଭୋଟର ଲିଷ୍ଟ ପ୍ରକାଶ ପାଇବା ପରେ ଦାବି ଆପତ୍ତି ଅଭିଯୋଗ କରାଯାଇଥାନ୍ତା। 2021 ଡିସେମ୍ବର 14 ତାରିଖରେ ଚୂଡ଼ାନ୍ତ ଲିଷ୍ଟ ପ୍ରକାଶ କରିବାର ଶେଷ ତାରିଖ ଥିଲା, କିନ୍ତୁ ଭୋଟର ଲିଷ୍ଟ ପ୍ରକାଶ ପାଇଲା ନାହିଁ ଏବଂ ଆପତ୍ତି ଅଭିଯୋଗର ବି ସୁଯୋଗ ମିଳିଲା ନାହିଁ ବୋଲି ବିଜେପି କହିଛି। ଜିଲ୍ଲାପାଳମାନେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରି ରାଜ୍ୟ ନିର୍ବାଚନ କମିଶନକୁ ଗୋଟିଏ କପି ଏବଂ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କୁ ଦୁଇଟି ଲେଖାଏଁ କପି ପଠାଇବାର ନିୟମ ରହିଛି। ହେଲେ ଭୋଟର ତାଲିକା ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଆସିନି ବୋଲି ଡିପିଓମାନେ ଉତ୍ତର ରଖୁଛନ୍ତି। ଭଦ୍ରକ ଜିଲ୍ଲା ଡିପିଓଙ୍କ କଲ୍ ରେକର୍ଡ ଶୁଣାଇ ଭୋଟର ଲିଷ୍ଟ ପ୍ରକାଶନରେ ହେଉଥିବା ଚଞ୍ଚକତାର ପୋଲ୍ ଖୋଲିଛି ବିଜେପି। ତେଣୁ ବର୍ତ୍ତମାନ ପ୍ରଶ୍ନ, ଭୋଟର ତାଲିକା ପ୍ରକାଶ ନ ହୋଇ କେମିତି ନିର୍ବାଚନ କରାଯିବ? ଏଥର ଭୋଟ ଗଣତି ଗୋଟିଏ ସ୍ଥାନରେ ହେବ। ଯଦି ଏପରି ହେବ ତେବେ ଗୋଟିଏ ଭୋଟ ଗଣତି କେନ୍ଦ୍ରରେ 700 ଲୋକ ବସିବେ, ତେଣୁ କୋଭିଡ ସମୟରେ ଏତେ ଲୋକଙ୍କୁ ବସିବା ପାଇଁ ରାଜ୍ୟ ସରକାର କେଉଁଠି ବ୍ୟବସ୍ଥା କରିବେ ବୋଲି ପ୍ରଶ୍ନ କରିଛି ବିଜେପି। ତେଣୁ ଭୋଟ ଗଣତିରେ ମଧ୍ୟ ସ୍ୱଚ୍ଛତା ରହିବ ନାହିଁ, ତେଣୁ ରାଜ୍ୟ ନିର୍ବାଚନ କମିଶନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଭୋଟର ଲିଷ୍ଟର ସ୍ୱଚ୍ଛତା ଉପରେ ଯେଉଁ ପ୍ରଶ୍ନବାଚୀ ହେଇଛି, ତାକୁ ଆଉ ଥରେ କିଭଳି ଭାବରେ ସମସ୍ତଙ୍କୁ ଭୋଟର ଲିଷ୍ଟ ମିଳିପାରିବ, ଦାବି ଆପତ୍ତି ହେଇପାରିବ, ତା ପାଇଁ ସମୟ ନିର୍ଦ୍ଧାରଣ କରନ୍ତୁ। କ'ଣ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟର ଲିଷ୍ଟ ଆପଣ ନୋଟିଫିକେସନ ପରେ ଦେବେ, ଯାହା ତାଙ୍କର ଭଦ୍ରକର ଡିପିଓ କହୁଛନ୍ତି, ତେଣୁ ୟାକୁ ମଧ୍ୟ ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଅନ୍ୟପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ରାଜ୍ୟ ନିର୍ବାଚନ କମିଶନ ଡାକିଛନ୍ତି ସର୍ବଦଳୀୟ ବୈଠକ। କୋଭିଡ ସଂକ୍ରମଣର ଭୟବତା ଭିତରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସହ ବିଚାର ବିମର୍ଶ କରିବେ ନିର୍ବାଚନ କମିଶନର, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଅଲ୍ ପଲିଟିକାଲ ପାର୍ଟି ସେମାନଙ୍କର ପରାମର୍ଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶାସନ ପ୍ରଶାସନ ମୁଖ୍ୟ ଶାସନ ସଚିବ ଏମାନଙ୍କ ପରାମର୍ଶ, ମୁଖ୍ୟ ନିର୍ବାଚନ କମିଶନ ଦିଲ୍ଲୀର ତାଙ୍କ ସହିତ ପରାମର୍ଶ କ୍ରମେ ନିଶ୍ଚିତ କୃତି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କଲା ଭଳି ଯେ ପଦକ୍ଷେପ ହେବା କଥା ଆମେ ଆଶା କରୁଛୁ ନିଶ୍ଚିତ ସେ କ୍ଷେତ୍ରରେ ଗୋଟେ ପଦକ୍ଷେପ ସେ ନେଇପାରିବେ। କଂଗ୍ରେସ ପ୍ରସ୍ତାବ ଦେବ, ଭୋଟ ହେଇଯିବା ଦରକାର ଶାନ୍ତିପୂର୍ଣ୍ଣ ଭାବେ। ଗୋଟିଏ ଯିଏ ପ୍ରଚାର କରିବାକୁ ଯିବ ସରପଞ୍ଚ, ଯୋଡ଼ିଏ ଲୋକ ନେଇଯିବ, ରାଲି ହେଇପାରିବନି, ବେଶୀ ମିଟିଂ ବଡ଼ ମିଟିଂ ହେଇପାରିବନି। ରାଜ୍ୟରେ ତୃତୀୟ ଥର ପାଇଁ କରୋନା କାୟା ବିସ୍ତାର କରୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲାଣି ବିଗୁଲ, ତେଣୁ କୋଭିଡ କଟକଣା ଭିତରେ ନିର୍ଭୁଲ ଭୋଟର ତାଲିକା ପ୍ରକାଶ କରିବାଠାରୁ ଆରମ୍ଭ କରି ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରିବା ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ପ୍ରଶାନ୍ତଙ୍କ ସହିତ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।